ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆସନ୍ତୁ, ଆଜି ରେଷ୍ଟୁରାଣ୍ଟ ଷ୍ଟାଇଲର ପଟାଟୋ ଫିଙ୍ଗର ଚିପ୍ସ କରିବା, ଯୋଉଟାକି ବର୍ଷା ଦିନେ ଏମିତି ବେକାର ବସିଥିଲେ ଖାଇବାକୁ ଟୁକୁଟୁକୁ ଲାଗିବ ଖାଇବା। ଏବେ ପଟାଟୋ ଫିଙ୍ଗର ଚିପ୍ସ ପାଇଁ ଆମେ ବଡ଼ ବଡ଼ ଦୁଇଟା ଆଳୁ ଚୋପା ଛଡ଼େଇକିରି ଫିଙ୍ଗର, ଆମର ଫିଙ୍ଗର ଷ୍ଟାଇଲର କାଟିକି ନେବା। ସେଇଟାକୁ ଭଲ ଭାବେ ଧୁଆ ଧୁଇ କରିକିରି ଗୋଟେ ଗିନାରେ ରଖିବା। ଏବେ ଆଳୁ ଗୁଡ଼ିକ ପ୍ୟାନରେ ସବୁ ପକେଇଦେବା। ହାଫ୍ କପ୍ ପାଣି ଦେଇଦେବା। ଆଳୁକୁ ଦେଖିକିରି ଲୁଣ ପକେଇଦେବା। ପକେଇକିରି 5 ମିନିଟ୍ ସିଝେଇବା ପାଇଁ ଘୋଡ଼େଇକି ଛାଡ଼ିଦେବା। ଏବେ ଆଳୁ ଗୁଡ଼ିକ ସିଝିଗଲା। ଗୋଟେ ଗିନାକୁ କାଢ଼ିଦେବା। କାଢ଼ିକିରି ସେଥିରେ ଲଙ୍କା ଗୁଣ୍ଡ, ଜିରା ଧନିଆ ଗୁଣ୍ଡ, ଅଳ୍ପ ଟିକିଏ ଲୁଣ, ଆରାରୁଟ୍ ପାଉଡ଼ର ଏସବୁ ପକେଇକିରି ଏବେ ଏଇଟା ଆଳୁ ଯାକ ସବୁ ଘାଣ୍ଟି ଦେବା ଟିକେ। ଏବେ ଆମେ 2 କପ୍ ଖଣ୍ଡେ ଅଏଲ୍ ନେବା। ଅଏଲ୍ ନେଲା ପରେ ସେ ଘାଣ୍ଟି ରଖିଥିବା ଆଳୁ ସବୁ ଚିପ୍ସକୁ ସବୁ ସେଥିରେ ପକେଇକିରି ଛାଣିଦେବା। ଗୋଟେ ଛଣା ହେଇଗଲା, ତାକୁ କାଢ଼ିଦେବା। ଏବେ କାଢ଼ିଥିବା ଚିପ୍ସକୁ ପୁଣି ଥରେ ସେକେଣ୍ଡରେ ଆଉ ଥରେ ତେଲରେ 5 ମିନିଟ୍ ଖଣ୍ଡେ ଥଣ୍ଡା ହେଲା ପରେ ପକେଇକିରି ଛାଣିବା। ମୁଁ ସେକେଣ୍ଡରେ କ'ଣ ପାଇଁ ଛାଣିଲି ନା, ସେଟା ଟିକେ କୁଡ଼କୁଡ଼ିଆ କୁରମୁରିଆ ହବ ବୋଲିକିରି ଛାଣିଲି। ଏବେ ସେକେଣ୍ଡ ଛଣା ବି ହେଇଗଲା, ତାକୁ ଗୋଟେ ଜାଗାକୁ କାଢ଼ିଦେବା। ଏବେ କାଢ଼ି ସାରିଲା ପରେ ଚାଟ୍ ମସଲା ସେ ଉପରେ ଟିକେ ପକେଇ ଦେଇକିରି ସେଇଟାକୁ ଟିକେ ଏମିତି ତଳ ଉପର କରିକିରି ଖେଳେଇ ଦେବା। ଖେଳେଇ ଦେଲା ପରେ ଏବେ ଆମର ଆଳୁ ଫିଙ୍ଗର ଚିପ୍ସ ଖାଇବା ପାଇଁ ରେଡି ହେଇଗଲା। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଏ ରେସିପିଟିକୁ ସେୟାର ନିଶ୍ଚୟ କରନ୍ତୁ। ଆଉ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି ସାଙ୍ଗମାନେ, ନମସ୍କାର।